ଦେଖିବା ଲିସାର ରୁଟି ବେଲା। କଣ କରୁଛ? ହଁ ରୁଟି ତ ଫୁଲୁନି। କାଇଁ କୋଉଠି? ହଁ ମୁଁ ରୁଟି କରୁଛି କାଇଁ ଫୁଲୁନି? ଆଚ୍ଛା ଦେଖିବା ରୁଟିଟା କେମିତି ଫୁଲୁଛି ତମର। ରୁଟି ଫୁଲିବ। ହୁଁ ସାଇଡଟା ମୋଡ଼ି ହେଇକି ଫୁଲିବ। ହେଇ ପୋଡ଼ିଗଲାଣି କଣ ଧୂଆଁ ବାହାରିଲାଣି କଣ? ମୋଡ଼ିଯିବ କଣ? ଧୂଆଁ ବାହାରୁଛି ପୋଡ଼ିଯିବ ନା କଣ? ମାନେ ଆଡ଼େ ବେଲା ଚାଲିଥିବ ସାଡ଼େ ପୁରୀ ଚାଲିଥିବ ପୁରା ହାଇ ସ୍ପିଡ଼ ମେସିନ୍ ତମେ ଆଉ। ଆଡ଼େ ଫୁଲିଲା ପୋଡ଼ିଗଲା ହେଇ। କଣ ଆପେ ଆପେ ଫୁଲିଲାଣି। ମାନେ ସେକିବାକୁ ପଡ଼ିବନି। ଖାଲି ଟିକେ ଦାବି ଦେଲେ ଫୁଲିଲା। ଇସ୍ ଏୟାର ବାହାରିଗଲା। ଏୟାର ବାହାରିଗଲା ଫୁଲିବନି ନା? ଯାହା ଯଦୁମନ୍ତ ଘରଣୀ ମୋର ଏକାଥରେ ରୁଟି ଦଳି ବେଲି ସେକି ଦେଉଛି ସାଙ୍ଗେ ସାଙ୍ଗେ। ରୁଟି ସାଙ୍ଗରେ କ'ଣ କରୁଛ? ରୁଟି ସାଙ୍ଗରେ କ'ଣ କରୁଛ? ସକାଳୁ ଉଠି ଭୋରୁ ଭୋରୁ ଏତେ ସବୁ କାମ କରିଦେବ କିଏ ଖାଇବ ଏଟା? ଖାଇକି କାମକୁ ଯିବେ? ଓହୋ। ଚା ଖଣ୍ଡରେ କରିଦେଲେ ଗାଁ ସାରା ଲୋକ ପିଇବେ ନା? ଆମ ଘରକୁ ତ ସକାଳୁ ଗାଁ ଲୋକ 9-10 ଜଣ ପରିବାର